ଦେଖନ୍ତୁ, ଏଇ ପବିତ୍ର ଗୃହରେ ଗୋଟେ ପ୍ରକ୍ରିୟା ଅଛି ନିଶ୍ଚିତ ଭାବରେ, ସେଇ ପ୍ରକ୍ରିୟାକୁ ଫଲୋ କରିବାର ଅଛି। ଯେତେବେଳେ ପ୍ରଶ୍ନକାଳର ସମୟ ଅଛି ସେଇ ସମୟରେ ପ୍ରଶ୍ନ ପଚାରିପାରିବେ, ଆଉ ଯେତେବେଳେ ମୁଲତବୀ ପ୍ରସ୍ତାବ ଦିଆଯାଇଛି ମୁଲତବୀ ପ୍ରସ୍ତାବ ସମୟରେ ଆଲୋଚନା କରିବାର ମଧ୍ୟ ସମୟ ଅଛି ତାଙ୍କ ପାଖରେ। କିନ୍ତୁ ହଟ୍ଟଗୋଳ କରିବାର ମାନସିକତା ନେଇକି, ସେଇ ମନୋବୃତ୍ତି ନେଇକି ସେମାନେ ଏଇ ଗୃହ ଭିତରେ ପ୍ରବେଶ କରିଛନ୍ତି ଏବଂ ବନ୍ଦ କରିଦେଇଛନ୍ତି, ଗୃହର କାର୍ଯ୍ୟକୁ ସଠିକ୍ ଭାବରେ ଚାଲିବାକୁ ଦେଉନାହାନ୍ତି। ସୁଭଦ୍ରା ଯୋଜନାକୁ ନେଇକି ଆଜି ହଟ୍ଟଗୋଳ କରିଛନ୍ତି। ମୁଁ ପଚାରି ରଖିବାକୁ ଚାହୁଁଛି, ଯେତେବେଳେ 24 ବର୍ଷ ଆପଣଙ୍କ ଶାସନକାଳ ଥିଲା ସେହି ସମୟରେ ମାଆମାନଙ୍କୁ, ଓଡ଼ିଶାର ମାଆ ଭଉଣୀମାନଙ୍କୁ ବ୍ୟବହାର କରିକି ଭୋଟ୍ ବ୍ୟାଙ୍କ ପଲିଟିକ୍ସ କରିଛନ୍ତି, ମହିଳା ସଶକ୍ତିକରଣ ନାଁରେ ପଲିଟିସାଇଜେସନ୍ କରିଛନ୍ତି, ପୁଣି ଥରେ ଦୋହରେଇବି, ମାଆମାନଙ୍କୁ ବ୍ୟବହାର କରିକି ତାଙ୍କୁ ଭୋଟ୍ ବ୍ୟାଙ୍କ ତିଆରି କରିଛନ୍ତି। ଆଜି ମୋହନ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର ମାଆମାନଙ୍କ ପାଇଁ, ଆଜି ସେ ପ୍ରତିଶ୍ରୁତିର ରକ୍ଷା କରିଛନ୍ତି, ସେ କଥାର ରକ୍ଷା କରିଛନ୍ତି ଏବଂ ସୁଭଦ୍ରା ଯୋଜନାକୁ ଆଗାମୀ 17 ତାରିଖରେ କାର୍ଯ୍ୟକାରୀ କରି ଓଡ଼ିଶାର ମାଆ ଭଉଣୀମାନଙ୍କୁ, ଓଡ଼ିଶାର ମହିଳାମାନଙ୍କୁ ଗୋଟେ ଉପହାର ଦେବାକୁ ଚାହୁଁଛନ୍ତି। ଏବଂ ବିଜୁ ଜନତା ଦଳର ବନ୍ଧୁମାନଙ୍କୁ ବୋଧେ ଏଥିପାଇଁ କଷ୍ଟ ଲାଗୁଛି, କାରଣ ଯେମିତି ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ କଥା ଅଛି, ସେ କହିଛନ୍ତି ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ସେମିତି ମୁଁ ଭାବୁଛି ବିଜୁ ଜନତା ଦଳର ଗୋଟେ ମାନସିକତା ଅଛି, ନା କରିବି ନା କରିବାକୁ ଦେବି। ଆଜି ଯେତେବେଳେ ଓଡ଼ିଶାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ମୋହନ ସରକାର ପ୍ରତିଶ୍ରୁତି ରକ୍ଷା କରିକି ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି, ମୁଁ ପଚାରି ରଖିବାକୁ ଚାହୁଁଛି କାହିଁ ସହିପାରୁନାହାନ୍ତି। ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ସୁଭଦ୍ରା ଯୋଜନା ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ, ଏ ବାସ୍ତବ କ୍ଷେତ୍ରରେ ଲୋକଙ୍କୁ ଠକିବା ପାଇଁ ବ୍ୟବସ୍ଥା କରିଛନ୍ତି। କହିଲେ ମହିଳାଙ୍କୁ 50,000 ଟଙ୍କା ମିଳିବ ସୁଭଦ୍ରା ଯୋଜନାରେ। ଇଏ କ'ଣ କଲେ, ଏବେ ବର୍ଷକୁ ମହିଳା କେଉଁମାନେ ପାଉଛନ୍ତି, ମାତ୍ର ଓଡ଼ିଶାରେ 10% ମହିଳା ପାଇବେ, 5 ବର୍ଷରେ 50,000 ଟଙ୍କା। ଆଙ୍କେ କହିଥିଲେ ବର୍ଷକୁ 50,000 ଟଙ୍କା, ବର୍ଷକୁ ଏମାନେ 2 କିସ୍ତିରେ 5,000-10,000 ଟଙ୍କା ଦେବେ। ୟା ଭିତରେ କାଳିଆ ଯୋଜନାଟାକୁ ବନ୍ଦ କରିଦେଲେ। ଏଇଠି ମହିଳାମାନେ ଏବଂ ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ। ଆଙ୍କେ ଯେଉଁ ଜବାବ ରଖିଥିଲେ ଯେ ମହିଳାଙ୍କୁ 50,000 ଟଙ୍କା ଦେବୁ, ମହିଳାମାନେ ଆଶାରେ ଲୋଭରେ ଆଙ୍କୁ ଭୋଟ ମାରିଦେଲେ। ଏମାନେ କେବେ ଜିତିବାର ନଥିଲା, ହଉ ହଉ ହେଇଗଲେ, ହଉ ହଉ ହେଇଗଲା, ଯାହାଦ୍ୱାରା କି ଆଙ୍କେ ବାୟା ହେଇଗଲେଣି ଏବେ ଚଲେଇବା ପାଇଁ। ଯେହେତୁ ଆମେ ଦାବି କରୁଛୁ, ତମେ ନିର୍ବାଚନ ସମୟରେ ମହିଳାଙ୍କୁ 50,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଥିଲ, ଘୋଷଣା କରିଥିଲ, ତମେ ପ୍ରତ୍ୟେକ ବର୍ଷ ମହିଳାଙ୍କୁ 50,000 ଟଙ୍କା ଦିଅ ଏବଂ ସବୁ ମହିଳା ରାଜ୍ୟର 50,000 ଟଙ୍କା ଲେଖେ ପାଇବା ଯୋଗ୍ୟ।